ଟ୍ୟାଲେଣ୍ଟ ନୁହେଁ, କନସିଷ୍ଟେନ୍ସି ବା ନିରନ୍ତରତା ଜୀବନରେ ସଫଳତା ଆଣିଥାଏ। ଜୀବନରେ ସଫଳତା ସେତେବେଳେ ହାସଲ କରିପାରିବେ, ଯେତେବେଳେ ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ନିରନ୍ତର ଭାବରେ କାମ କରିବେ। ସମସ୍ତେ କୁହନ୍ତି, ପାଠପଢ଼ାରେ କନସିଷ୍ଟେନ୍ସି ରଖ, ପରୀକ୍ଷାରେ ଭଲ ନମ୍ବର ରହିବ। ନିଜ ଲକ୍ଷ୍ୟକୁ ପାଇବା ପାଇଁ ନିରନ୍ତର କାମ କରିଚାଲ, ନିଶ୍ଚୟ ସଫଳତା ପାଇବ। ଏଥିରୁ ଜଣାପଡ଼େ, ଯଦି ଜୀବନରେ କନସିଷ୍ଟେନ୍ସି ନାହିଁ ତ ଜୀବନ ଗୋଟିଏ ଅନ୍ଧକାର ଆଡ଼କୁ ଗତି କରିବ ଏବଂ ଆପଣ ଜୀବନରେ ଗୋଟିଏ ଅସଫଳ ବ୍ୟକ୍ତି ହୋଇ ରହିଯିବେ। କିନ୍ତୁ କିଛି ଲୋକଙ୍କୁ ଏ କଥା ଜଣା ହିଁ ନଥାଏ ଯେ କନସିଷ୍ଟେନ୍ସି କ'ଣ, କନସିଷ୍ଟେନ୍ସି କାହାକୁ କୁହାଯାଏ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କନସିଷ୍ଟେନ୍ସି ବା ନିରନ୍ତରତାର ଆକ୍ଚୁଆଲି ମାନେ କ'ଣ। ମୁଁ ଜାଣେ ଆପଣ ଏହି ଭିଡ଼ିଓ ଦେଖୁଛନ୍ତି ମାନେ ଜୀବନରେ କିଛି କରି ଦେଖାଇବାର ଜୋସ୍ ଆପଣଙ୍କ ପାଖରେ ଅଛି। ଦେଖ, କନସିଷ୍ଟେନ୍ସି କୌଣସି ବଜାରରେ କିମ୍ବା ମାର୍କେଟରେ ମିଳିବା ବସ୍ତୁ ନୁହେଁ ଯେ ଆପଣ କିଣି ଧରି ପଳାଇ ଆସିବେ। ଏହା ଗୋଟେ ଏହିପରି ଫଳ ଯାହାର ଗଛ ଆପଣ ନିଜେ, ଯାହାର ମାଲିକ ଆପଣ ନିଜେ, ଯାହା ଆପଣଙ୍କୁ ହିଁ ବାହାର କରିବାର ଅଛି ଆପଣଙ୍କ ଭିତରୁ। ନିଜ ଲକ୍ଷ୍ୟକୁ ପାଇବା ପାଇଁ ଲକ୍ଷ୍ୟ ପଥରେ ଧୀରେ ଧୀରେ କାମ କରିବାକୁ ହିଁ କନସିଷ୍ଟେନ୍ସି ବା ନିରନ୍ତରତା କୁହାଯାଇଥାଏ। ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ କନସିଷ୍ଟେନ୍ସି କ'ଣ ହୋଇଥାଏ। ଗୋଟିଏ ଗ୍ରାମରେ ରମେଶ ନାମକ ଗୋଟିଏ ପିଲା ରହୁଥାଏ ଏବଂ ସେ ଭଲ ଚିତ୍ର ଆଙ୍କୁଥାଏ। ତା'ର ବଡ଼ ସ୍ୱପ୍ନ ଥିଲା ଗୋଟିଏ ବହୁତ ବଡ଼ ଚିତ୍ରକରଟିଏ ହେବି। କିନ୍ତୁ ସମସ୍ୟା ଏହା ଥିଲା ଯେ ସେ 2ରୁ 3 ଦିନ ଚିତ୍ର ଆଙ୍କୁଥିଲା ଏବଂ ତାପରେ ତାକୁ ଛାଡ଼ି ଦେଉଥିଲା। ଗୋଟିଏ ଦିନ ସେହି ଗ୍ରାମକୁ ଗୋଟିଏ ବହୁତ ବଡ଼ ଚିତ୍ରକର ଆସିଲେ ଏବଂ ରମେଶଙ୍କ ଚିତ୍ର ଦେଖି କହିଲେ, ତୁମର ଟ୍ୟାଲେଣ୍ଟ ଅଛି, କିନ୍ତୁ ସଫଳତା ପାଇଁ ନିରନ୍ତରତାର ଆବଶ୍ୟକ ହୋଇଥାଏ। ରମେଶ ପଚାରିଲା, ସେଇଟା କିପରି? ଚିତ୍ରକର କହିଲେ, ପ୍ରତ୍ୟେକ ଦିନ ଗୋଟିଏ ଚିତ୍ର କରିବା ପାଇଁ। ପ୍ରଥମ ଦିନ ରମେଶ ଉତ୍ସାହର ସହ ଚିତ୍ର ଆଙ୍କିଲା। ଦ୍ୱିତୀୟ ଦିନ କିଛି କମ୍ ଇଚ୍ଛା ହେଲା, କିନ୍ତୁ ଆଙ୍କିଲା। ତୃତୀୟ ଦିନ ବହୁତ ଆଳସ୍ୟ ଲାଗିଲା, ତଥାପି ସେ ଛୋଟ ଚିତ୍ର ଆଙ୍କିଲା। ସେହିପରି ସେ 30 ଦିନ ଧରି କଣ୍ଟିନ୍ୟୁ ଦିନକୁ ଗୋଟିଏ ଚିତ୍ର ଆଙ୍କିଲା। କିଛି ମାସ ପରେ ତା'ର ଚିତ୍ର ବହୁତ ଭଲ ହୋଇଗଲା। ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ଏତେ ସୁନ୍ଦର କିପରି ହେଲା? ରମେଶ କହିଲା, ମୁଁ ନିରନ୍ତର ଭାବେ ପ୍ରତ୍ୟେକ ଦିନ ଛୋଟ ଛୋଟ ଚେଷ୍ଟା କରିଥିଲି। ଏଥିରୁ କ'ଣ ଶିକ୍ଷା ମିଳୁଛି? ଏଥିରୁ ଶିକ୍ଷା ମିଳେ, ବଡ଼ ସଫଳତା କେବେ ଗୋଟିଏ ଦିନ କିମ୍ବା ଓଭରନାଇଟ୍ରେ ଆସିନଥାଏ। ନିରନ୍ତର ଚେଷ୍ଟା ହିଁ ଜୀବନରେ ସଫଳତା ଆଣିଥାଏ। ଆପଣ ଗୋଟିଏ ବିଜନେସମ୍ୟାନ୍କୁ ଦେଖୁଛନ୍ତି, ଆପଣ ବି ଭାବୁଛନ୍ତି ମୁଁ ବି ଦିନେ ଗୋଟିଏ ବଡ଼ ବିଜନେସମ୍ୟାନ୍ ହେବି। ଆପଣ ସେହି ସମୟରେ ଆପଣଙ୍କ ଲକ୍ଷ୍ୟ ନିର୍ଦ୍ଧାରଣ କରୁଛନ୍ତି। ଗୋଟିଏ ଦିନ କରୁଛନ୍ତି, 2 ଦିନ କରୁଛନ୍ତି, ତାପରେ ଆପଣ ନିଜେ ଭାବୁଛନ୍ତି ମୁଁ 2-4 ଦିନ ହେବ ଏତେ କଷ୍ଟ କରୁଛି, କିନ୍ତୁ ମୋତେ ସଫଳତା ମିଳୁନାହିଁ। ତାପରେ ଆପଣ ହାରି ଯାଉଛନ୍ତି, ବିଚଳିତ ହୋଇଯାଉଛନ୍ତି, ଗିଭ୍ ଅପ୍ କରିଦେଉଛନ୍ତି। ଏହାକୁ କନସିଷ୍ଟେନ୍ସି କୁହାଯାଏ ନାହିଁ। ଯେତେବେଳେ ବି ଆପଣ ବାହାନା କରୁଛନ୍ତି, ସେଇଠି ହିଁ ଆପଣ ଅସଫଳ ହୋଇପଡ଼ୁଛନ୍ତି। ମନେ ରଖନ୍ତୁ, ଛୋଟ ଛୋଟ ଜଳବିନ୍ଦୁରୁ ହିଁ ଗୋଟିଏ ନଦୀ ହୋଇଥାଏ ଏବଂ ଛୋଟ ଛୋଟ ନଦୀକୁ ନେଇ ଗୋଟିଏ ବିରାଟ ସମୁଦ୍ର ଗଠନ ହୋଇଥାଏ। ଏହାକୁ ସେଇ ଛୋଟ ଛୋଟ ଜଳବିନ୍ଦୁର କନସିଷ୍ଟେନ୍ସି କୁହାଯାଇଥାଏ। ବିଚଳିତ ହୁଅନ୍ତୁ ନାହିଁ, ନିରନ୍ତରତା ହିଁ ଜୀବନରେ ସଫଳତା ଆଣିଥାଏ। ଆପଣଙ୍କ ଲକ୍ଷ୍ୟ ପଥରେ ନିରନ୍ତର କାମ କରି ଚାଲନ୍ତୁ, ଆପଣଙ୍କୁ ସଫଳ ହେବାରୁ କେହି ରୋକିପାରିବେ ନାହିଁ। Remember one thing, consistency will give anything to you what you want to achieve in your life. ଯଦି ଜୀବନରେ ନିରନ୍ତରତା ଅଛି ତ ଜୀବନରେ ଆପଣ ଯାହା ବି ଚାହୁଁଛନ୍ତି, ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେ ସବୁକୁ ଆପଣ ପାଇବେ। କିଛି ଟେନସନ୍ ନାହିଁ, କନସିଷ୍ଟେନ୍ସି ରୁହନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।